ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ଭାରତର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟୀ ଫାଉଣ୍ଡେସନ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ କୋଭିଡ କଟକଣା ମାନି ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟୀ ଦାସଙ୍କ ଜନ୍ମଦିବସକୁ ପାଳନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 22 ମାର୍ଚ୍ଚ 2020 ଆରମ୍ଭ ହୋଇଥିବା ରିଲିଫ ବଣ୍ଟନ ସହ କରୋନା ସଚେତନତା କାର୍ଯ୍ୟକ୍ରମ ଇତିମଧ୍ୟରେ 675ତମ ଦିନରେ ପହଞ୍ଚି ପ୍ରତି 25 ଦିନରେ କାର୍ଯ୍ୟକ୍ରମ ଗୁଡ଼ିକର ସମୀକ୍ଷା ବୈଠକ କରାଯାଉଥିବା ବେଳେ 675ତମ ଦିବସର 27ତମ ସମୀକ୍ଷା ବୈଠକ ସହ 73ତମ ଗଣତନ୍ତ୍ର ଦିବସ ପାଳନ ଓ ଆଲୋଚନା ଚକ୍ର ମଙ୍ଗରାଜପୁରସ୍ଥିତ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକ ବୋଧେ ଜାରି ରହିଛି ପ୍ରତ୍ୟେକ 25 ଦିନ ଥରେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଯେଉଁମାନେ ଅତିଥି ଅଛନ୍ତି ସେମାନେ ନିଶ୍ଚିତ କହିବେ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି, ମୋ ବାମ ପାଖରେ ଅଛନ୍ତି ଓଡ଼ିଶା ପ୍ଲସ୍ ଖବର ହିଁ।